ଇଏ ହେଉଛି ଆଜ୍ଞା ହାତରେ ତିଆରି ହେଉଥିବା ଦେଶୀ ଫ୍ୟାନ୍, ଯାହାକି ଯିଏ ତା ମୂଲ୍ୟ ବୁଝିବ ସିଏ ହିଁ ସବୁକିଛି ଜାଣିପାରିବ। ଦେଖନ୍ତୁ ଆଜ୍ଞା ଏଇଟା କେମିତି ଷ୍ଟାର୍ଟ ହେଉଛି, ଦେଖନ୍ତୁ ସୁଇଚ୍ ବି ଅଛି, ଷ୍ଟାର୍ଟ ହେଲା ବର୍ତ୍ତମାନ। ପବନ ବି ବହୁତ ବଢ଼ିଆ ହେଉଛି, ସିଙ୍ଗିଲ ଲୋକ ଜଣେ ବି ଖରାଦିନେ ପୁରା ଆରାମରେ ଶୋଇପାରିବ। ତ ବହୁତ ବଢ଼ିଆ ହାତରେ ତିଆରି କରୁଛନ୍ତି ଆମର ବିଖ୍ୟାତ, ଆମର ସମସ୍ତଙ୍କର ଦବା ଜେଜେ, ଆଉ ଯାହା ବି ହେଉ ତାଙ୍କ ଆଇଡ଼ିଆରେ ସିଏ ସବୁକିଛି ତିଆରି କରନ୍ତି। ଆମକୁ ବହୁତ ବଢ଼ିଆ ଲାଗେ, ଆମେ ପିଲାଦିନେ ବି ତାଙ୍କ ସବୁ ଜିନିଷ ଦେଖି ଆସୁ। ରେଡ଼ିଓ ଦେଖନ୍ତୁ ଆଜ୍ଞା, ସବୁ ତାଙ୍କର ହାତ ତିଆରି ହୋଇଥିବା ଜିନିଷ। ଫ୍ୟାନ୍ଟି ଆଜ୍ଞା ଦେଖନ୍ତୁ କେମିତି ସୁନ୍ଦର ଭାବରେ ବୁଲୁଛି, ପବନ ବି ଆଜ୍ଞା ବଢ଼ିଆ ହେଉଛି। ବନ୍ଦ ବର୍ତ୍ତମାନ ମୁଁ କରୁଛି, ପଛରେ ବି 12 ଭୋଲ୍ଟର ବ୍ୟାଟେରୀ ଓଟି ବି ଲଗେଇଛନ୍ତି, ବହୁତ ବଢ଼ିଆ।